ହେଉଛି ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଚନ୍ଦନ ହଜୁରୀ ଚାକ୍ଷୀଖୁଣ୍ଟିଆଙ୍କର ଜନ୍ମ ଦିବସ। ଏହି ମହାନ ସ୍ୱାଧୀନତା ସଂଗ୍ରାମୀ 1827 ମସିହା ଜାନୁଆରୀ 20ରେ ପୁରୀ ଜିଲ୍ଲାର ହରଚଣ୍ଡୀ ସାହିରେ ରଘୁନାଥ ଖୁଣ୍ଟିଆ ଓ କମଳାବତୀଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କର ସହଯୋଗୀ ଭାବେ ସେ 1857 ମସିହା ସିପାହୀ ବିଦ୍ରୋହର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆଜି ଏହି ଯୁଗ ଜନ୍ମାଙ୍କର ଜନ୍ମ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ସହଯୋଗୀ ଭାବେ 1857 ମସିହା ସିପାହୀ ବିଦ୍ରୋହରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଦେଶପ୍ରେମ ଓ ବଳିଦାନ ଆମକୁ ସର୍ବଦା ଅନୁପ୍ରାଣିତ କରିଥାଏ। ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଚନ୍ଦନ ହଜୁରୀ ଚାକ୍ଷୀଖୁଣ୍ଟିଆଙ୍କ ଜୟନ୍ତୀରେ ମୁଁ ବି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଭାରତବର୍ଷ 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ବ୍ରିଟିଶ ଶାସନାଧୀନ ରହିବା ପରେ ଦେଶର ପାଇକ ବିଦ୍ରୋହ ଦ୍ୱାରା ବହୁ ସ୍ଥାନରେ ସ୍ୱାଧୀନତା ସଂଗ୍ରାମର ବହ୍ନି ପ୍ରଜ୍ୱଳିତ ହୋଇଥିଲା। ଭଗତ ସିଂ ଖୁଦିରାମଙ୍କ ପରି ବହୁ ଦେଶପ୍ରେମୀ ପ୍ରାଣବଳି ଦେଇଥିଲେ। ସେତେବେଳେ ଏହି ସଂଗ୍ରାମରେ ଓଡ଼ିଶାରେ ବହୁ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେମିତି ଜଣେ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ପୁରୀ ଜିଲ୍ଲାର ଚନ୍ଦନ ହଜୁରୀ ବା ଚାକ୍ଷୀଖୁଣ୍ଟିଆ। ଏହି ସ୍ୱାଧୀନତା ସଂଗ୍ରାମୀ 1827 ମସିହା ଶାମ୍ବ ଦଶମୀ ଦିନ ପୁରୀ ହରଚଣ୍ଡୀ ସାହିରେ ଜନ୍ମଗ୍ରହଣ କରିଥିଲେ। ଅସାଧାରଣ ବାହୁବଳରେ ବଳିଦାନ ଥିଲେ ଏହି ସଂଗ୍ରାମୀ ଜଣକ, ଯିଏକି 1857 ମସିହାରେ ଭାରତର ସିପାହୀ ବିଦ୍ରୋହ ବେଳେ ପଶ୍ଚିମାଞ୍ଚଳରେ ହିନ୍ଦୁ ନେପାଳୀ ସୈନିକଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ମତାଇଥିଲେ। ମାଟି କୁସ୍ତିରେ ପାରଙ୍ଗମ ଥିବା ଏହି ଯୋଦ୍ଧା ଭାରତର ସିପାହୀମାନଙ୍କୁ ତାଲିମ ଦେବା ସହିତ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ପ୍ରୋତ୍ସାହିତ ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ, ସେ ଥିଲେ ମହାପ୍ରଭୁଙ୍କର ଜଣେ ସେବକ। ଜଗନ୍ନାଥ ଦର୍ଶନର ପ୍ରଚାର କରିବା ସହିତ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ପରାମର୍ଶଦାତା ଭାବେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଏହା ଥିଲା ଫ୍ରେଣ୍ଡସ୍ ଚନ୍ଦନ ହଜୁରୀ ବା ଚାକ୍ଷୀଖୁଣ୍ଟିଆଙ୍କ ଉପରେ କିଛିଟା ନଲେଜ୍। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।